କରୋନା କଟକଣା ସତ୍ତ୍ୱେ ମା ଜଗଜ୍ଜନନୀ ସବୁ ମଣ୍ଡପରେ ପାଉଛନ୍ତି ପୂଜା। ବଲାଙ୍ଗୀର ଜିଲ୍ଲା ସହ ଓଡ଼ିଶାର ସବୁ ସହରଗୁଡ଼ିକରେ ସରକାରୀ ଗାଇଡଲାଇନ୍ ଅନୁସାରେ ଚାଲିଛି ମା ଜଗଜ୍ଜନନୀଙ୍କ ପୂଜାର୍ଚ୍ଚନା, ଯେଉଁଥିରେ ବଲାଙ୍ଗୀରରେ ମଧ୍ୟ ରୀତିନୀତି ଅନୁସାରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ରୁଗୁଡ଼ିପଡ଼ା, ଟିକ୍ରାପଡ଼ା, ଶାନ୍ତିପଡ଼ା, ଗାନ୍ଧୀନଗରପଡ଼ା ଆଦି ସ୍ଥାନରେ ମାଙ୍କ ନବରାତ୍ର ପୂଜା ହେଉଥିବା ବେଳେ ସହର ସହ ଗ୍ରାମାଞ୍ଚଳଗୁଡ଼ିକରେ ଆରମ୍ଭ ହୋଇଯାଇଛି ସପ୍ତମୀ ଓ ଅଷ୍ଟମୀ ପୂଜା, ଯାହା ବଲାଙ୍ଗୀର ସହର ମଧ୍ୟରେ ଥିବା ରାଜେନ୍ଦ୍ରପଡ଼ା ପୂଜା କମିଟି ଚଳିତ ବର୍ଷ 11ତମ ବର୍ଷରେ ପଦାର୍ପଣ କରିଛି ଏବଂ ଚଳିତ ବର୍ଷ ପୂଜାରେ କର୍ତ୍ତା ଭାବେ ରାଜେନ୍ଦ୍ରପଡ଼ାର ସସ୍ମିତା ସାହୁ ଓ ତାଙ୍କ ସ୍ୱାମୀ ସୂର୍ଯ୍ୟକାନ୍ତ ସାହୁ ପୂଜା ମଣ୍ଡପରେ ପୂଜାର୍ଚ୍ଚନା ପାଇଁ ସୌଭାଗ୍ୟ ପାଇଁ ଧନ୍ୟ ମନେ କରିଛନ୍ତି। ଅନ୍ୟପଟେ ରାଜେନ୍ଦ୍ରପଡ଼ା ପୂଜା କମିଟିର ସଭାପତି ଅଶୋକ କୁମାର ରାଉତ ଚଳିତ ବର୍ଷ ସରକାର ସମସ୍ତ ନିର୍ଦ୍ଦେଶାନୁସାରେ ପୂଜାବିଧି ପାଳନ କରୁଥିବା ସୂଚିତ କରିଛନ୍ତି। ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ହିସାବରେ ଆମେ ତାଙ୍କ ନିୟମକୁ ମାନିକରି ଚଳୁଛୁ ଏବଂ ମାଆଙ୍କର ଯେଉଁ 4 ଫୁଟ ଭିତରେ ଯେଉଁ ମୂର୍ତ୍ତିଟା ତିଆରି ପାଇଁ ସରକାର ଗାଇଡ଼ଲାଇନ୍ ଅଛି, ସେ ହିସାବରେ ମୂର୍ତ୍ତି ବି ତିଆରି ହେଇଛି ଏବଂ ଏଥି ଭିତରେ 7 ଜଣ ଯେଉଁ ପରମିସନ୍ ଅଛି, ସେ 7 ଜଣ ଭିତରେ କର୍ତ୍ତା, କର୍ମଣିଆ ଏବଂ ଅନ୍ୟାନ୍ୟ ପୂଜକମାନଙ୍କୁ ନେଇ ଆମେ ପୂଜା କରୁଛୁ। ଆଜି ଭାଇଜିନ୍ତିଆ ପର୍ବ ଆରମ୍ଭ ହେବାକୁ ଯାଉଛି। ତାପରେ କମିଟି କ'ଣ ଡିସାଇଡ଼୍ କରିଛି ଆଉ ଆପଣ କ'ଣ ଡିସାଇଡ଼୍ କରିଛି? ଆଜି ତ ହେଉଛି ଭାଇଜିନ୍ତିଆ ପର୍ବ। ଭାଇଜିନ୍ତିଆ ପର୍ବ ଏଠି ପାଳନ ହେବ। ଖାଲି ଯାହା ଘରେ ସେ ରହିକରି ଓଷା ପାଳନ କରିବେ। କେବଳ ଆସିକରି ବାହାରୁ ଜଣେ ପରେ ଜଣେ ଖାଲି କେବଳ ମାଆଙ୍କୁ ସେ ଦର୍ଶନ କରିକରି ପଳେଇବେ। ଠିକ୍ ଅଛି। ସେପଟେ ମା ଜଗଜ୍ଜନନୀଙ୍କ ଦର୍ଶନ ପାଇଁ ଭକ୍ତ ଓ ଶ୍ରଦ୍ଧାଳୁ ଭକ୍ତିରେ ବିଭୋର ହୋଇ ପ୍ରାର୍ଥନା କରିଛନ୍ତି ଏହି ମହାମାରୀରୁ ସମୂହ ଜନାଦେଶକୁ ଉଦ୍ଧାର କରିବା ପାଇଁ। ତେବେ ବିନା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଅନୁପସ୍ଥିତିରେ ପୂଜା ପାଉଛନ୍ତି ମା ଜଗଜ୍ଜନନୀ, ଯାହାଫଳରେ ସବୁ ଦିବ୍ୟପୀଠ ଗୁଡ଼ିକ ଖାଁ ଖାଁ ପରିସ୍ଥିତି ସୃଷ୍ଟି ହେଉଥିବା ବେଳେ ଭକ୍ତିଭାବରେ ବନ୍ଧା ଭକ୍ତଙ୍କ ଏହି ପାର୍ବଣ୍ୟ ପର୍ବ ତଥା ଦଶହରା ହୋଇଉଠିଛି ଉତ୍ସବ ମୁଖର।